ମାର୍କଣ୍ଡେୟ ପୁରାଣ ଯମର ଆସ୍ଥାନ ବର୍ଣ୍ଣନା। ଅବଧାନ କର ଏ ଯେ ପଶ୍ଚିମ ଜଗତି, ପ୍ରବାଳ ମଣ୍ଡପ ଦିବ୍ୟ ସୁଘଟଣ ଜ୍ୟୋତି। ପିତ୍ତଳରୁ ସିଂହାସନେ ଏହାର ପ୍ରତିମା, ଅଷ୍ଟରତ୍ନେ ଲାଗି ହୋଇ ଅଛି ଅନୁପମା। ଏହି ଦେବୀଙ୍କର ନାମ ଅଟେ ହର ଚଣ୍ଡୀ, ସଞ୍ଜୀବନୀପୁରକୁ ଏ ଅଟେ ମୂଳ ଗଣ୍ଡି। ଯେତେ କହେ ମୋର ତନ ଅଛି ଏହି ପୁରେ, ସମସ୍ତେ ଜାତ ହୁଅନ୍ତି ଦେବୀ ପ୍ରସନ୍ନରେ। ଏ ଦେବୀ କି ପୂଜା କରି ଯେ ଯାହା ମାଗଇ, ତତକ୍ଷଣେ ସେ କାମନା ତାର ପୂର୍ଣ୍ଣ ହୋଇ। ପ୍ରତିମା ରୂପେ ରହିଛି ଘଟେ ଆଦି ନାରୀ, ଯମର ଭକତି ଘେନି ରହିଲେ ପୁରୀ। ଲୁହା ରଙ୍ଗ ଘେନି ଯେ ହୋଇଲେ ବିରୂପ, ବୁଝନ୍ତି ଆସ୍ଥାନେ ବିଜେ କରି ପୁଣ୍ୟ ପାପ। ପାପ ପୁଣ୍ୟକୁ ଏ ବହୁ ବ୍ୟାଧି ଭିଆଇଲେ, ଆପଣା ଶରୀରୁ ବହୁ ବ୍ୟାଧି ଜାତ କଲେ। ଯେଉଁ ବ୍ୟାଧିର ନାମ ଯେ ଅଟଇ ବସନ୍ତ, ଯାବତ ଖଣ୍ଡୁ ବ୍ୟାଧି ଯେ ଏହା ତହୁଁ ଜାତ। ସକଳ ଶରୀରେ ହୁ ଅଛି ବିଜେ କରି, ଦଣ୍ଡ ଦିଅ ଇଏ ପାପ ପୁଣ୍ୟକୁ ବିଚାରି। ଦେବୀ ଗଣଙ୍କୁ ଯେ ନିନ୍ଦା କରଇ ଅଜ୍ଞାନେ, ଆପଣା ଦେହୁରୁ ଧୀର ବହେ ଅନୁକ୍ଷଣେ। ଅବଶ୍ୟ ତାହା ଦେହରେ କଣ୍ଡୁ ବ୍ୟାଧି ହୁଏ, ଚାହୁଁ ଚାହୁଁ ଦେହ ଯାକ ତାର ମାଡ଼ି ଯାଏ। ଦେବୀଙ୍କୁ ନିନ୍ଦା କରେ ଯେ ହୁଏ କଣ୍ଡୁ ବ୍ୟାଧି, ଈଶ୍ୱର ବର ତହିଁକି ଅଟେ ମହୋଷଧି। ଈଶ୍ୱର ସୁଦୟା କଲେ ଖଣ୍ଡେ ସର୍ବ ପାପ, ଯମ ଧର୍ମ ବାଣୀ ଏହା ଅଟଇ ସ୍ୱରୂପ। ଲହ ଚଣ୍ଡୀ ଦେବୀଙ୍କର ଚଉକତି ଘେରି, ଯେତେକ ଯୁବତୀ ଛନ୍ତି ସେଠାବରେ ପୁରୀ। ସେମାନେ ସର୍ବେ ଅଛନ୍ତି ପତିବ୍ରତା ନାରୀ, ସ୍ୱାମୀଙ୍କର ସେବାରୁ ସେ ଏହି ରୂପ ଧରି। ଅବଧାନ କର ଜଗତୀର ବାୟୁ କୋଣେ, ବୈଡୂର୍ଯ୍ୟ ମଣ୍ଡପ ଘର ବିରାଜେ ଘଟଣେ। ମଧ୍ୟରେ ଶୋଭା ପାଉଛି ମୁକୁତାର ବେଦୀ, ବସନ୍ତର ପାଟ ତୁଳି ତହିଁଛନ୍ତି ଲଦି। ତହିଁ ଉପରେ ଅଛନ୍ତି ପୁରୁଷେକ ବସି, ସେ ବାୟୁ ଦେବତା ଶୁଣ ଆହେ ମହାରୁଷି। ନୀଳବର୍ଣ୍ଣ ଅଙ୍ଗ ଗୋଟି ପଟଣ ସୁସଞ୍ଚ, ପ୍ରତ୍ୟକ୍ଷେ ମରୁତ ସେହୁ କଶ୍ୟପର ବତ୍ସ। ଦିବ୍ୟ ଅଙ୍ଗ ଘେନିଣ ସେ ବସନ୍ତି ଆସ୍ଥାନେ, ମହାପାତ୍ର ପଣେ ଯମ ରାଜା ସନ୍ନିଧାନେ। ସକଳ ଜୀବଙ୍କୁ ସେହୁ ଅଟନ୍ତି କାରେଣୀ, ବିନାଶ ଇଏ ଯାହାକୁ ତହିଁ ଯମ ଆଣି। ପ୍ରତ୍ୟକ୍ଷରେ ବିଷ୍ଣୁ ଅଂଶ ଅଟନ୍ତି ମରୁତ, ସକଳ ଜୀବ ଦେହେ ହୁଅନ୍ତି ଆତଜାତ। ପ୍ରାଣ ପବନ ଏହୁ ଯେ ବାୟବ୍ୟ ଦେବତା, ଏହୁ ଜାଣ ସଂସାରର ସର୍ବଜୀବ ଆତ୍ମା। ଯେ ବଣ ପ୍ରାଣୀ କି ଦଣ୍ଡ ନଦୀ ଅଇ ଯମ,
ସେ ଆତ୍ମା ଏହାଙ୍କ ଠାରେ କରଇ ବିଶ୍ରାମ। ଲୋଡ଼ା ହୋଇଲେ ନିଅନ୍ତୁ ପୁଣି ଏହା ତହୁଁ, ନିଅନ୍ତି ଏ ହତ ଜନ୍ତୁ ଆସୁଥାନ୍ତି ଯହୁଁ। ଏହି ବାୟୁ ଦେବତାର ଆସ୍ଥାନ ଉପର, ଯେତେ ଯେତେ ଲୋକ କରୁ ଅଛନ୍ତି ବିହାର। ଜାତିରେ ବୈଶ୍ୟ ଅନେକ ତପ ଏହୁ କଲେ, ପିତାଗଣ ହୋଇ ଦେବ ଆସ୍ଥାନେ ବସିଲେ। ବୈଶ୍ୟ ଜାତିର ଯେମନ୍ତ ପାଇ ମୋକ୍ଷ ଗତି, ସେ କଥା କହୁଛୁ ଆମ୍ଭେ ଶୁଣ ବ୍ରହ୍ମଜ୍ୟୋତି। ଆଦ୍ୟରୁ ଏ ଦେବୀ କି ଯେ ବୈଶ୍ୟ ଜାତି ବୋଲି, ଏହାଙ୍କ ଇଷ୍ଟ ଅଟନ୍ତି ଦେବ ଦେବ ହରି। ବୈଶ୍ୟ ଜାତିରେ ଜନମ ଲଭିବେ ଯେମାନେ, ଇଷ୍ଟ ବରିଣ ଘେନିବେ ଛାୟାର ରମଣେ। ଧର୍ମକୁ ଆଶ୍ରୟ କରି ସଦବୃତ୍ତି କରିବେ, ନିଷ୍କଳବନ୍ତ ହୋଇଣ କ୍ରିୟା ଚରିବେ। ବାଣିଜ୍ୟ ବ୍ୟବସାୟରେ ଯେ କୁଟ ନ କରିବ, କାହାଣକେ ଆପଣାର ପଣେ ଲାଭ ନେବ। ପତି କାଳେ କୋଡ଼ିଏ ଯେ ପଣେ 5 କଡ଼ା, ପଧିକାକେ ବୋଡ଼ିଏ ଯେ ପଣେ 5 କଡ଼ା। ବିଶେଷ ଲାଭକୁ କେବେ ନ କରିବ ଲୋଡ଼ା, ଅନ୍ନ ବସ୍ତ୍ର କଥା କୁହେ ଡର ନାହିଁ ତାର। ସୁଦୟା ତାହାକୁ କରୁ ଥାନ୍ତି ଚକ୍ରଧର, ଆବର ଏହି ଜାତି କି ଲେଖିଛି ଦଇବ। ବୈଦ୍ୟଶାସ୍ତ୍ର ପଢ଼ିଣ ଯେ ପ୍ରାଣୀ ନିସ୍ତାରିବ, ଗାରେଡ଼ି ମନ୍ତ୍ର ଔଷଧ ପ୍ରାଣୀ ଅର୍ଥେ ଶିଖି। ଉପକାର କରିବ ଯେ କଷ୍ଟ ଜନ ଦେଖି, ସୁବୁଦ୍ଧି ପୁତ୍ର ଯଦ୍ୟପି ଘରେ ତାର ଥିବ। ତେମନ୍ତ ପ୍ରାଣୀ ବସଇ ଆସି ଏହି ଠାବ, ଯେ ବଣ ବୈଶ୍ୟ ଜାତିର ଧର୍ମେ ନାହିଁ ଜ୍ଞାନ। ଛନ୍ଦ ମନ୍ଦ କରି ବହୁ ଲୋଭ କରେ ମନ, ବେଉସାରେ କପଟ ଯେ ପରହାନି କରି। ବିକନ୍ତି ପଦାର୍ଥ ମାନ ପାପନ ବିଚାରି, ଧନବନ୍ତ ହୋଇ ଯେବେ ସୁଖେ ଦିନ ନେଇ। ନିଜ ଜୀବନ ସୁସଞ୍ଚାର ନ କରଇ, ଅତ୍ୟାଚାର ପଣେ ଯେତେ ଧନ ରଜନ୍ତି। ଦେବକୀ ସେବା କରିଣ ମଦିରା ଭକ୍ଷନ୍ତି, ନିଜ କାର୍ଯ୍ୟ ନିମନ୍ତେ ଯେ ନାଶେ ପଶୁ ଜୀବ। ଜାତି ଅର୍ଥେ ତେଜି ଧରି ଛନ୍ତି ଅନ୍ୟ ଭାବ, କୁମନ୍ତ୍ରଣା କରି ଯେହୁ ପରେ କରେ ନାଶ। ଏମନ୍ତ ବୈଶ୍ୟ ଜାତିର ନର୍କେ ହୁଏ ବାସ, ଅବଧାନ କରି ମୁନି ଉତ୍ତର ପାର୍ଶ୍ୱରେ। କାଚ ବାଡ଼ ଅଛି ପୁଣି ଜଗତି ଉପରେ, ମଣ୍ଡପ ମଧ୍ୟେ ମାରାଗ ମଣି ସିଂହାସନ। ଚୌକତିରେ ମଣ୍ଡପ ସୁସଞ୍ଚ ବିମାନ, ସେ ପୁରେ ବିଜୟ ଦେଖ ଯମର ପିୟର। ପ୍ରତିମା ରୂପରେ ପୂଜା ପାଏ ଦିବାକର, ତାହା ପତି ରୂପେ ଏକ ପ୍ରତିମା ଗଠନ। କମଳାସନେ ବିଜୟ କଲେ ଦର୍ଶନ, ପୁଣ୍ୟବନ୍ତ ଜନଙ୍କର କିଛି ପାପ ଥିଲେ। ସ୍ୱାମୀ କି ରକ୍ଷା କରନ୍ତି ଯମଦଣ୍ଡ ଭଲେ, ଧର୍ମବନ୍ତ ଲୋକଙ୍କୁ ଯେ
ପଡ଼ିଲେ ପ୍ରମାଦ। ଏହି ପ୍ରତିମା ଭିତରୁ ଯେଶୁ ଭଇଷବଦ ଯମଙ୍କୁ ଆଜ୍ଞା ଦିଅନ୍ତି ନ ଦଣ୍ଡ ଏହାକୁ। କିଞ୍ଚିତ ଦୋଷ ଏହାର ଛାଡ଼ି ଦିଅ ୟାକୁ। ନ ଭାଙ୍ଗ ଏହାଙ୍କର ଆଜ୍ଞା ଜନ୍ତୁପତି। ଅଳପ ଅପରାଧୀଙ୍କି ଉପେକ୍ଷା କରନ୍ତି। ପାପୀମାନଙ୍କ ନିମନ୍ତେ ନ କହନ୍ତି ଧର୍ମ। ଭୁଞ୍ଜେ ପାପ ପୁଣ୍ୟ ତାର ଅର୍ଜିଲାର କର୍ମ। ପୁଣ୍ୟ ଜାତି ମାନଙ୍କୁ ଯେ ରଖିବା ନିମନ୍ତେ ଦିନକର ନାଥ ବି ଯେ କଲେ ଆସି ଏଥେ। ଯମ ଧର୍ମରେ ଉଚିତ ପାଳନ୍ତି ସଂହାର। ଯେଣୁ ସକଳ ଜନଙ୍କ ଅଟନ୍ତି ଠାକୁର। ପୁଣି ଯମ ଦେବତାର ଉତ୍ତର ପାରୁ ସେ। ବସି ଅଛନ୍ତି ନିଶ୍ଚିନ୍ତେ ଉତ୍ତର ପୁରୁଷେ। 7 ବାର ତାର 5 ତିଥି ମୂଳେ। ଯୋଗ ଲଗ୍ନ କରିଣ ସେ ବସେ କମେଳେ। ତାହାଙ୍କର ପୂର୍ବ ଭାଗେ ଜଗତି ପାଷାଣ। ସ୍ଫଟିକର ମଣ୍ଡପକୁ ଅନାତପ ଧନ। ସୁବର୍ଣ୍ଣର ମଣ୍ଡପରେ ସ୍ଫଟିକର ଲିଙ୍ଗ। ଅତି ମନୋହର ଦିଶେ ତାହାଙ୍କର ଅଙ୍ଗ। ପଶ୍ଚିମ ମୂରତିରେ ସେ ବିଜୟ ଈଶାନ। ଦକ୍ଷିଣରେ ବିଘ୍ନରାଜ ପୂର୍ବେ ଷଡ଼ାନନ। ଉତ୍ତରରେ ଗଙ୍ଗା ଦେବୀ ଛାମୁରେ ପାର୍ବତୀ। ଅନେକ ଯେ ରୁଦ୍ରଗଣ ଛନ୍ତି ଚଉକତି। ବିଜୟ ଦେଖି ସ୍ଫଟିକ ଗମ୍ଭୀରି ଭିତରେ। କନକ ଦୁଦୁରା ଫୁଲ ଶୋଭଇ ଶିରରେ। ଅରଖ ବେଲ ପତ୍ରୀ ଯେ ଗଇସ ଧୁସ୍ତୁର। ଚମ୍ପା ମଲ୍ଲି ଜାତି ଯୁଥି କୁମୁଦ କମଳ। ମଣ୍ଡିତ ଦେଖ ଅନେକ ପୁଷ୍ପେ ଶମ୍ଭୁଲିଙ୍ଗ। ଶକତି ମଞ୍ଜିତ ଝିନ ପତନି ଦେବାଙ୍ଗ। ଧୂପ ଦୀପ ଚନ୍ଦନ ଯେ ଫୁଲ ଚୁଆଦି। ଘରର ଚଉକତି ଯେ ଉଠୁଛି ଆମଦି। ସୁଶୀତଳ ଭୂଇଁ ଅତି ସୁସଞ୍ଚ ଯେ ସ୍ଥାନ। ଏଥକୁ କି ପଟାନ୍ତର ଦେବା ନାହିଁ ଆନ। ବିଶ୍ୱକର୍ମାକୁ ଘେନିଣ ଆପେ ଜନ୍ତୁପତି। ଏ ପୁର ନିର୍ମାଣ କଲେ ଜାଣ ଆହେ ଯତି। ଅନେକ କାଳ ସେବିଲେ ତହିଁ ବିଶ୍ୱନାଥ। କାଳେ ପ୍ରସନ୍ନ ତାହାକୁ ହେଲେ ଶୂଳ ହସ୍ତ। ଈଶ୍ୱର ଆଜ୍ଞା ଦେଲେ କ ମାଗି ଘେନ ବର। କରପତ୍ର ଯୋଡ଼ି କରି ବୋଲେ ଶନିଶ୍ଚର। ଆହେ ପ୍ରଭୁ ଯେବେ ହେଲେ ସୁପ୍ରସନ୍ନ ମୋତେ। ଏବେ ଅନୁଗ୍ରହ କର ମାଗୁଅଛି ତୋତେ। ମାତାର ସାପେ ମୋହର ପାଦେ ହୋଏ କୁଷ୍ଠ। ମୂର୍ଖପଣେ ଗୋଇଠାଏ ମାଇଲି ମୁଁ ଦୁଷ୍ଟ। କେବେ ହେଁ ଭଲ ନହିଲା ମୋତେ କାଳ ବ୍ୟାଧି। ଏଥକୁ ମାଗଇ ପ୍ରଭୁ ତୋତେ ଔଷଧି। ପାପ ଅନ୍ତକ ବୋଲାଉ ଦେବ ଦେବ ହର। ଏମର ମହାକଳୁଷ ନିବାରଣ କର। ଈଶ୍ୱର ବୋଇଲେ ମାଗୁ ଅଛ ଯେଉଁ କଥା। ଆମ୍ଭର ବୋଲେ ଖଣ୍ଡନ ନୁହଁ ସର୍ବଥା। ନାନାଦି ପାପରୁ ଆମ୍ଭେ ପାପି କି ନିସ୍ତରୁ। ଗୁରୁଜନଙ୍କ ସାପକୁ
ଆମ୍ଭେ ମଧ୍ୟ ଡରୁ। ଗୋମାତା ଆମ୍ଭଙ୍କୁ ଦେଲେ ଯେଉଁ ପରିଶାପ, ଖଣ୍ଡି ନ ପାରିଲୁ କରି ଅନେକ ଯେ ତପ। ତୁହି ଆମ୍ଭଙ୍କୁ ଅନେକ ସେବା ଯେବେ କଲୁ, ଗୁରୁଜନ ସାପକୁ ଯେ କାରଣ ମାଗିଲୁ। ତହିଁ କି ସୁଗତି ତୋତେ କହିବା ଥୋକାଏ, ବସିଥିଲେ ତୋହର ନ ଜୀବ ବ୍ୟାଧି କ୍ଷୟେ। କେବେ ହେଁ ସେ ଗୁରୁ ସାପ ନହିବ ଯେ ହତ, ଅନୁକ୍ଷଣେ ବହୁଥିବ ତୋ ପାଦ ଶୁଣିତ। ଆମ୍ଭଙ୍କୁ ସେବା କରିଲୁ ଯେତେକ କାରଣ, ସେ କଥା କହିବା ତୋତେ ଏକ ମନେ ଶୁଣ। ଆକଟ କାର୍ଯ୍ୟ ପଡ଼ିବ ତୋତେ ଯେତେବେଳେ, ମଇଁଷି ପିଠିରେ ବସି ତୁହି ତେତେବେଳେ। ଆମ୍ଭଙ୍କୁ ଦର୍ଶନ କରି ହୋଇଲେ ବାହାର, ଦିନ ମାତ୍ର କେଶେ ବ୍ୟାଧି ତୁଟିବ ତୋହର। 2 ଦିନ ହୋଇଗଲେ ଆମ୍ଭ ବୋଲ ମିଛ, ଏହା ଶୁଣି ନ କହିଲା ଆଦିତ୍ୟର ବତ୍ସ। ସେ କଥା ଗୋଟିଏ ସ୍ୱାମୀ ହୋଇବ କେମନ୍ତେ, କାର୍ଯ୍ୟ ବଳେ କେଉଁ ପରି ଦେଖିବି ମୁଁ ତୋତେ। ଈଶ୍ୱରଙ୍କୁ ସେବା କରି ଲଭିଲେ ଗତି, ଏହି ଦେହେ ଈଶ୍ୱରଙ୍କୁ ଖଟିଣ ଅଛନ୍ତି। ଶୁଣ ମହାଯତି ଶୂଦ୍ରଙ୍କର ଯଶ ଧର୍ମ, ଯେଉଁ ପ୍ରକାରେ ପାଇଲେ ଏହି ଶୁଭ କର୍ମ। ଦିନେ ମାତ୍ର ବ୍ୟାଧି ଯେବେ ହୋଇଥିବ ଭଲ, ଯାଉଁ ଯାଉଁ ଦିନେ ଗଲେ ହେବି କଲବଲ। ଏତେ କହି ଦେବ ଯେବେ ଦୟା କଲୁ ମୋରେ, ତୁହି ଦେବ ବିଶ୍ୱନାଥ ରହ ମୋର ପୁରେ। ଆସ୍ଥାନ ଭିତରେ ମୋର ବିଜେ କରିଥାଅ, ପ୍ରସନ୍ନ ହୋଇଲୁ ଯେବେ ଏହି ଆଜ୍ଞା ଦିଅ। ଯମର ଭକତି ସେବା ଦକ୍ଷିଣ ଈଶ୍ୱର, ଭୋଳାନାଥ ଲିଙ୍ଗ ରୂପେ ରହିଲେ ପୁର। ଆସ୍ଥାନ ଉପରେ ବିଜେ ଯୋଗାଧୀଶ୍ୱର, ବହୁତ ପୂଜା ଏହାକୁ କଲେ ଶନିଶ୍ଚର। କରୁଣା ସାଗର ଦେବ ଦେବ ଗୁଣ ନିଧି, ଦର୍ଶନେ ନିବାରନ୍ତି ଯମ କୁଷ୍ଠ ବ୍ୟାଧି। ଈଶ୍ୱର ଦେବ ମଣ୍ଡପ ପାଶ ଚଉକତି, ଯେତେ ଲୋକମାନେ ପୁରୀ ବସିଣ ଅଛନ୍ତି। ମଞ୍ଚର ଶୂଦ୍ର ଏମାନେ ବହୁ ନୃପ କରି, ପିତୃଗଣ ପରେ ରହି ଅଛନ୍ତି ଏ ପୁରୀ। ପ୍ରତ୍ୟକ୍ଷ ଏମାନେ ଦେବ ଗଣଙ୍କର ସମ, ମାନବ ଜନମ ହୋଇ ଲଭି ଏଡ଼େ କର୍ମ। ଈଶ୍ୱରଙ୍କ ସେବା କରି ଲଭିଲେ ଗତି, ଏହି ହେଳେ ଈଶ୍ୱରଙ୍କୁ ଖଟିଣ ଅଛନ୍ତି। ଶୁଣ ମହାଯତି ଶୂଦ୍ରଙ୍କର ଯଶ ଧର୍ମ, ଯେଉଁ ପ୍ରକାରେ ପାଇଲେ ଏହି ଶୁଭ କର୍ମ। ଶୂଦ୍ର ବୋଲି କରିଣ ସେ ଯେବଣ ହିଁ ଜାତି, ବହୁତ ଆଚାର ତହିଁ লিহি প্রজাপতি আপনার সদবিদ্যা নকরিব নাশ সেবিব নিত্য ব্রাহ্মণ ক্ষত্রিয় যে বৈশ্য ভাবিব যে কৃষ্ণ নাম সেবিব ঈশ্বরে গুরু করিণ মানব সকল জীবরে উত্তম ক্ষত্রি বিবেক যেহু কুলশীল গুরু করিণ মানিব তাকু
ତାକୁ ସର୍ବକାଳ। ବାନ୍ଧବ ପରାଏ ମଣୁ ଥିବ ସର୍ବଜାତି, ସକଳ ଜୀବର କୂଳେ ହୋଇଥିବ ପ୍ରୀତି। ପ୍ରଭୁ ପରେ ଭୟ ଥିବ ସେବକରେ ଦୟା, ଜ୍ଞାତି ଜନ ସଙ୍ଗେ କେବେ ନ କରିବ ମାୟା। ନ କରିଣ ପ୍ରାଣୀଙ୍କର ପ୍ରମାଦ କେବେ ହେଁ, ସୁଦୟା ଯେ ରଖିଥିବ ସବୁ ଜନ୍ତୁ ଦେହେ। ବଡ଼ପଣ ପାଇଲେ ଯେ ନହିବ ଗର୍ବିତ, ବନ୍ଧୁ ବାନ୍ଧବଙ୍କୁ କରି ଆପଣାୟତ। କ୍ରିୟାହୀନ ହୋଇ ଅକୀର୍ତ୍ତିରେ ନ ଚାଲିବ, ବିବାଦେ ନ ପଶିବକୁ ଭାଷା ନ କହିବ। ଦୁଃଖ ସୁଖ ଦେଇ ଘେନି ଆପଣା କର୍ମକୁ, ଅଜ୍ଞାନୀପଣେ ନିନ୍ଦାନ କରିବ କାହାକୁ। ସର୍ବଦା ଆଶ୍ରୟ କରୁଥିବ ବାସୁଦେବ, ସୁପୁତ୍ର କୋଳେର କ୍ଷୀଣ ଏପୁରେ ଆସିବ। ଏମନ୍ତ ଶୂଦ୍ର ଯେହୁ ସେ ଏପୁରେ ଆସିବ, ଈଶ୍ୱରଙ୍କ ଆଶ୍ରେ କଲେ ଐଶ୍ୱର୍ଯ୍ୟ ପାଇବ। ଯେ ବଣ ଶୂଦ୍ରମାନେ ହୋ ନ ପାରନ୍ତି ପଢ଼ି, କୁମନ୍ତ୍ରଣା ବିଚାରନ୍ତି ସଦ୍ବିଦ୍ୟାକୁ ହୁଡ଼ି। ଗୁରୁ ଗୌରବ ଭାବ ନ ଜାଣନ୍ତି କିଛି, ବିଟପେର ସନ୍ତି ସେହୁ ନିଜ କର୍ମ ଲେଛି। ମୂର୍ଖପଣ ଆଚରିନ ପଢ଼େ ଯେ ଅକ୍ଷର, ଧର୍ମ ବାସନାରେ ଜ୍ଞାନ ନୁହଁ ତାହାର। ଦେବତାଙ୍କୁ ନିନ୍ଦଇ ଯେ ନ ଭଜଇ ହରି, ବ୍ରାହ୍ମଣ ବୈଷ୍ଣବ ଆଦି ସବୁ ନିନ୍ଦା କରି। ଗୁରୁଜନ ପାଦେ ଯେହୁ ଭକତି ନୁହଁ, ଧନ ଲୋଭ କରିଣ ଯେ ଦୁହିତା ବିକଇ। ପୁତ୍ର ଯେ ଗୁରୁ ପବିତ୍ର ନୁହଁ ଯେ ପ୍ରାଣୀ, ବିଦ୍ୟା ନ ପଢ଼ି କହନ୍ତି ପରେ ମନ୍ଦବାଣୀ। ସମ୍ପତ୍ତି ପ୍ରତି ଆସେ ଯେ ହୀନ ସେବା କରି, ଜାତି ଅର୍ଥ ସହିତରେ ସମର୍ପନ୍ତି ନାରୀ। ତୁଚ୍ଛା ଜାତି ଘରେ ଯେହୁ କରନ୍ତି ଭୋଜନ, ନିଚ ସଙ୍ଗତରେ ପଡ଼ି ହରାନ୍ତି ଯେ ଜ୍ଞାନ। ଲୋଭ ଲାଭ ଯୋଗୁ ଭାଟ ଘେନନ୍ତି ଅଜ୍ଞାନୀ, ପ୍ରଭୁ କାର୍ଯ୍ୟକୁ ନାଶନ୍ତି ନିଜ କାର୍ଯ୍ୟ ଘେନି। ଖଳବାଣୀ କହିଣ ଯେ ଭାବେ ପର ପ୍ରୀତି, ବଡ଼ପଣ ପାଇଲେ ଯେ ନ ଜାଣେ ସୁଜାତି। କୁଟୁମ୍ବେ ଦୁଃଖ ଦେଇ ଯେ ଆପେ ହୁଏ ସୁଖୀ, ପରର ସମ୍ପଦ ଯେହୁ ନ ପାରନ୍ତି ଦେଖି। ଅପୁତ୍ରିକ ହୋଇଣ ଯେ ଲଭଇ ମରଣ, ନର୍କରେ ବାସ ତାକୁ ଯେ ଦିଏ ଜନ୍ତୁରାଣ। ଏ କଥା ସ୍ୱରୂପଟେ ଶୁଣ ବ୍ରହ୍ମଜ୍ୟୋତି, ଯମର ଆସ୍ଥାନେ ରହି ଛନ୍ତି ଚାରି ଜାତି। ଦେବତା କିନ୍ନର ଆଉ ଗନ୍ଧର୍ବ ରାକ୍ଷସ, ନରଲୋକ ଆଦି କରି ଉରଗ ପିଶାଚ। ପାପୀ ଅପାପୀ କି ଆଦି ଯେତେ ଦଣ୍ଡଧାରୀ, ସମସ୍ତେ ରହିଅଛନ୍ତି ସଞ୍ଜୀବନୀ ପୁରୀ। ଏହି ଜାଣ ମୂଳ କଥା ଏବେ ଆତଜାତ, ସକଳ ପ୍ରାଣୀ ଏଥି ହୋଇଛନ୍ତି ସ୍ଥିତ। ବ୍ରାହ୍ମଣ ବୈଶ୍ୟ କ୍ଷତ୍ରିୟ ଶୂଦ୍ର ଚାରି ଜାତି, ଆସ୍ଥାନେ ବସିଲ ଭିବେ ଏ ପରମ ଗତି। ଆବର ଯେତେକ ଜାତି ଅଛନ୍ତି ସଂସାରେ, ଏହାର ପିତାଙ୍କ ବାସ
ଜାଣ ତଳପୁରେ। ବାୟୁ ଦେବତା ଅଙ୍ଗରୁ ସ୍ୱରୂପକୁ ଘେନି ମୂର୍ତ୍ତିମନ୍ତ ହୋଇ ବସି ଲେକ ସଞ୍ଜୀବନୀ। ଅବଶ୍ୟ ତାହାର ରହି ଥାନ୍ତି ପୁତ୍ର ନାତି, ସେମାନେ ପିଣ୍ଡ ଦିଅନ୍ତେ ଯାହା ସେ ଲଭନ୍ତି। ତହିଁକି ଆଶ୍ରୟ କରି ଥାନ୍ତି ପିତୃଗଣେ, ଯେ ଯାହା ଦିଅନ୍ତି ତାହା ପାଆନ୍ତି ତକ୍ଷଣେ। ଅମୃତ ପାକ ଜାଣିଣ ଭୁଞ୍ଜନ୍ତି ହରଷେ, ବଂଶର କଲ୍ୟାଣ ସେହୁ କରନ୍ତି ସନ୍ତୋଷେ। ତିନି ପୁରୁଷ ଯାଏ ସେ ଆଶା କରିଥାନ୍ତି, ଚତୁର୍ଥ ପୁରୁଷକୁ ସେ ଜନମ ଲଭନ୍ତି। ଏହାକୁ ନିରାଶ କରି ସେହୁ ମଞ୍ଚେ ଥାଇ, ନିଶ୍ଚୟ ତାର ସୁକୃତି ସବୁ କ୍ଷୟ ଯାଇ। ଶପତି ଥାଉଁ ପିତାକୁ ନିରାଶ ନ କରି, ଏଥୁ ଅନନ୍ତରେ ଶୁଣ ଆହେ ତପଚାରି। ପବିତ୍ର ଏ ପୁଣ୍ୟମୟ ଯମପୁର ସ୍ଥାନ, ବସନ୍ତି ଏ ପୁରେ ବହୁ ପୁଣ୍ୟ ଥିବା ଜନ। ସଂସାରରେ ଧର୍ମବ୍ରତ ପାଳନ୍ତି ଯେ ପ୍ରାଣୀ, ଏ ସ୍ଥାନେ ବସାଉ ସୁଖେ ଆମ୍ଭେ ତାକୁ ଆଣି। ବହୁ ମତେ ସୁକର୍ମ ଯେ ପାଳନ୍ତି ସେ ରହି, ମଞ୍ଚରେ ଜନମି ପୁଣି ଦେବ ଅଙ୍ଗ ବହି। ବେଦ ମତେ କର୍ମମାନ କରନ୍ତି ଯେ ନର, ଅବଶ୍ୟ ବସଇ ସେହୁ ସୁଧର୍ମା ସଭାର। ଆତ୍ମା ଥାଉଁ ଥାଉଁ ଯେହୁ ଘୋଷେ ହରି ନାମ, ସେ ଜନ ଅବଶ୍ୟ ପାଏ ବିଷ୍ଣୁଙ୍କ ଆଶ୍ରମ। ଆତ୍ମା ପୁରୁଷ ଅନନ୍ତ ନାମ ଅଟେ ତାର, ଆତଜାତ କରିଣ ସେ ହୁଇ ବାହାର। ପରମ ଗତି କି ଶେଷେ ପାନ୍ତି ନିୟତ, ପୁଣ୍ୟ ଜାତି ତୁଲେ ସେହୁ ହୁଅନ୍ତି ଏକତ। ଆବର ଯେତେକ ଧର୍ମ ପ୍ରାଣୀକି ଦେଖିଲା, ଶୁଭ ଯୋଗ ସମ୍ପଦ ଯେ ତହିଁକି ଗଛିଲା। ଅନେକ ତପ କଲେ ସେ ହୁଏ ବଡ଼ ଲୋକ, ବଡ଼ ଲୋକ ହୋଇ କରି ହରାନ୍ତି ବିବେକ। ବିବେକ ନାଶ ଗଲେ ଯେ ଅଗତି କି ଯାଆନ୍ତି, ଅଗତି କରି ସେମାନେ ସମ୍ପଦ ଇଛନ୍ତି। ପାପ ପୁଣ୍ୟ ଦୁଇ ସେହି ପ୍ରାଣୀ ଅଙ୍ଗେ କଲେ, ବୁଝାମଣା ପଦ ଗୋଟି ଯମ ହାତେ ଦେଲେ। ଜନ୍ତୁପତି ବୁଝି କରି ଦିଏ ତାକୁ ଦଣ୍ଡ, ଶୁଣିଲ ତ ଯମପୁର କଥା ମାର କଣ୍ଡ। ଆହେ ହରି ମହାଦେବ ଦାସ ତୁମ୍ଭ ଦାସ, ତାହାଙ୍କୁ ଏ ଯମପୁରେ ନ ଦିଅନ୍ତୁ ବାସ। ସୁଖ ଦୁଃଖର କାରଣ ଶୁଣ ବାଜେ ସାଧୁ ଜନେ ଏ ପବିତ୍ର ଗ୍ରନ୍ଥ। ମାରକଣ୍ଡ ଋଷିଙ୍କି ଯେ ପୁଛ ଈଶ୍ୱରଥ, ବୋଇଲା ହେ ମହାଋଷି କଥା ଏକ କହ। ଏ ମୋର ଶେଷ ଦିନ ପାପ ରାଶି ଦହ, କାଳ ବିକାଳ ଯେ ସବୁ କହିଲେ ତୁମ୍ଭଙ୍କୁ। ସଂସାରର ଚିନ୍ତା ଯେବେ ଲାଗେ ଦଇବକୁ, ଜଗତର ଜନ୍ତୁ ଯେବେ ତାହାର ସଞ୍ଚିଲା। କିମ୍ପା ସେ ପ୍ରାଣୀମାନଙ୍କୁ ସୁଖ ଦୁଃଖ ଦେଲା, ସେହୁ ଯେବେ ନ କରନ୍ତେ ପାପ ପୁଣ୍ୟ ମତ। ସଂସାର ଲୋକ ହୁଅନ୍ତେ କିମ୍ପା ତ ଜାତ, ଜାତ କଲା ଲୋକଙ୍କୁ ଯେ କିମ୍ପା କରେ ରୋଷ।
ସଂସାର ଲୋକ ତାଠାରେ କଲେ କେଉଁ ଦୋଷ। ଏଥିର ତଦନ୍ତ ମୋତେ କହ ଜ୍ୟୋତିଷ। ତୁମ୍ଭ ମୁଖୁ ଶୁଣି ମୁହିଁ ହୋଇବି ସନ୍ତୋଷ। ରାଜାର ଭକତି ଦେଖି ସେହି ମହାରୁଷି ପ୍ରସନ୍ନ ମୁଖ ହୋଇଣ ବଚନ ପ୍ରକାଶୀ। ବୋଇଲେ ସେ କମନେ ଶୁଣ ହେ ରାଜନ। ତୁ ଯାହା ପୁଛିଲୁ ଶୁଣ ତହିଁର ବିଧାନ। ଦୈବ ବୋଲି ଅଟଇ ଯେବଣ ପୁରୁଷ। ସ୍ୱୟଂ ବିଷ୍ଣୁ ସ୍ୱରୂପରେ ହୁଏ ଯେ ପ୍ରକାଶ। ସେ ଦୈବ ପୁରୁଷ ଯେ ସର୍ଜିଲା ମେଦିନୀ। ଜୀବଜନ୍ତୁ ସରଜିଲା ବେଦ ଅର୍ଥ ଘେନି। ନିର୍ଗୁଣ ନିର୍ଦୟ ଯେହୁ ନିର୍ଦୋଷୀ ନିଷ୍ପାପୀ। ବିବେକ ସେ ବୁଦ୍ଧିମନ୍ତ ସୁନ୍ଦର ନିକୋପୀ। ଦୟା ଧର୍ମବନ୍ତ ପୁଣି ବିବେକୀ ସୁଜ୍ଞାନୀ। ହିଂସା ତାପ ବିହୀନେ ସେ ଗର୍ବ ତୋଷ ମାନି। ଧର୍ମ ବଳକୁ ଘେନିଣ ହେଲେ ବଳବନ୍ତ। ସାନ ବଡ଼ ହୋଇ କେହି ନୋହିଲେ ମାନିତ। ପୁଣ୍ୟବନ୍ତ ବଳେ ହେଲେ ସମସ୍ତ ସମାନ। ଏକ କୁଆରେ କନ ମାନିଲେ ଜନ୍ତୁରାଣ। କୀଟୁ ବ୍ରହ୍ମ ଯାଏ ଏକ ରୂପ ଏକ ଦେହି। 14 ବ୍ରହ୍ମାଣ୍ଡ ମଧ୍ୟେ ଯେତେ ଦେହ ବହି। ସମସ୍ତେ ଯେ ଏକ ମୂର୍ତ୍ତି ହେଲେ ଦେହବନ୍ତ। ଦେବତାଙ୍କ ସଙ୍ଗତରେ ବସିଲେ ଦୈବତ। ଦୈତ୍ୟଙ୍କର କୋଳେ ଯାଇ ବସନ୍ତି ମାନବେ। ଗ୍ରାମରେ ସ୍ୱଭାବ ଶାନ୍ତି ଯାଇବ ନ ଯିବେ। ରାଜା ସଙ୍ଗରେ ବସନ୍ତି ପ୍ରଜା ଏକ ମେଳେ। ଏକ କୁଆରେ କଜହୁଁ ନୋହି ଖଳ ବଳେ। 14 ଭୁବନ ଯାକ ଦିଶିଗଲା ମେଲା। ମାୟା ବିନେ କେଉଁ ସ୍ଥାନେ ଉଜାଡ଼ି ନୋହିଲା। ମଞ୍ଚପୁର ଲୋକେ ସ୍ୱର୍ଗ ପୁରେ ଚଳିଗଲେ। ପାତାଳପୁରରୁ ଲୋକେ ମଞ୍ଚକୁ ଅଇଲେ। ମାନବ ଦେବଙ୍କ ଲାଗି ଗଲା ବନ୍ଧୁପଣ। ସମ୍ବନ୍ଧ କଲେ ମାନବ ବନଜନ୍ତୁ ଗଣ। ଏକଇ ଆଚାର କଲେ ବ୍ରାହ୍ମଣ ଚାଣ୍ଡାଳେ। ଧ୍ରୁବ ମଣ୍ଡଳକୁ ଜିଣି ନରଲୋକେ ଗଲେ। ସବୁଙ୍କରି ମୁଖୁ ଶୁଣା ଗଲା ବେଦ ଧ୍ୱନି। ତାହା ଶୁଣିଣ ଆଶ୍ଚର୍ଯ୍ୟ ହେଲେ ପଦ୍ମଜନି। ବିଚାରିଲେ ସଂସାର ତ ହେଲା ଏକ ଗୋଳ। ସାନ ବଡ଼ ଏଥିରେ କେ ନୋହିଲା ଶଙ୍ଖୋଳ। ଧର୍ମ ବଳେ ସେ ସମସ୍ତେ ହୋଇଲେ ଏକତ। ଉଚ୍ଚ ନିଚ ଏଥିରେ କେ ନୋହିଲା ବାରିତ। କେହି ଯେ କାହାର ଜଣେ ନୋହିଲେ ମାନିତ। କୀଟୁ ବ୍ରହ୍ମ ଯାଏ ସବୁ ହୋଇଲେ ଏକତ। ବିଧାତାପଣକୁ ପୁଣି ସର୍ବେ କଲେ ଆସ। ନିଶ୍ଚୟ ପଣ ମୋହର ଅଳ୍ପେ ଜୀବନାଶ। ଭରସା ପାଇଲେ ହି ଜୀବଜନ୍ତୁ ମାନେ। ସମ୍ମୁଖେ ବସିଲେ ଆସି ମୋହର ଆସ୍ଥାନେ। ଧର୍ମ ବଳେ ହୋଇଲେ ଯେ ଅତ୍ୟନ୍ତ ପ୍ରବଳ। ବିଷ୍ଣୁଙ୍କ କ୍ରୀଡ଼ାକୁ ଏହା ନୋହିଲା ଯେ ଭଲ। ଏତେକ ବୋଲି ଦୈବ ବିସ୍ମିତ ବଦନେ। ଯୋଗ ମାୟାକୁ ସ୍ମରଣ କଲେ ତତ୍କ୍ଷଣେ। ସେ ଯୋଗ ମାୟା ଅଲେଖ ପ୍ରଭୁ ଠାକୁରାଣୀ।
विधाता अंगरे दृश्य हेले गोसामणी विधाता पुरुष तही करिले माया को तू ही देव मोहिबु गो जगत जनंकु संसारर जन माने न मानिले मोते बड़ी मापणे बसिले मोहर संगते समस्ते चिन्हिले का निराकार ज्योति स्थावर जंगम कीट पतंगादि जाति देव असुर किन्नर नर यक्ष गण जन जन के समस्ते कले ब्रह्मपण जे जाहार इच्छारे से कर्म मान कले मोहर बोल को आउ जणे न मानिले तू देवी जेबे नहिबु मोते साहा पक्ष जगत जन होइले इंद्र समकक्ष बिहिर वचने तहु बोले माया देवी तोहर वचने मोहि जगते मोहिबी एही क्षणी बसिबी मु जाई सर्वंगे समस्ते आसी गुहारी करिबे तो आगे एते बोली देवी जाई घोटिले संसार माया रूप विकासिले सबुरी अंगर तत्क्षणे प्राणी माने हेले आबुआन एक कुआरे कपुणी होइले अज्ञान मंद कर्म मान कही आरंभिले कली एक कुआरे को लागी लेक बारुआली के काहाकू धरई के काहाकू मारई के काहार पदार्थ को छड़ाई नियई के बोलई मली मली के पारई डका के बोलई कमररू पदार्थ मपका देव मानव मध्यरे आरंभिले गोल जीव को जीव धरिण भक्षिले सकल गरिष्ठ लोक माने जे मारंती गोड़ाई सान लोक माने जाऊ अछंती पलाई समस्ते मिलिले जाई विधाता छामुरे डका हेला बोली डाक द्यंती उच्च स्वरे ब्रह्मा बोइले हे तुम्भे किंपा गोल कर एक कुआरे को किंपा हिंसा भाव धर आंभर बोलो समस्ते मन देई शुण पवित्रपण रे हुओ सर्वे क्षीण जे जाहार मंदिर को एबे जाओ तुम्भे प्रतिपाली थिबो जाहा कहुअछु आम्भे स्वर्गपुर रे बसंती जेतेक देवता सकल लोकंकर नासिबे क चिंता एहाकु अण आयते हेब बाजेहि जाहाकु साधिब जम आंभ आज्ञा पाई जाबत जीव जंतुंक जेते पाप पुण्य एहाकु मणिब एका आदित्य नंदन राज्य को एक नृपति ग्रामे क प्रधाने बल दुर्बल सकल बुझिबे माने कुटुंब भितरे कर्ता हेब जेउ प्राणी ताहा गृह कथा मान बुझिब जे प्राणी ज्येष्ठ को कनिष्ठ जन करिब सत्कार राजा को प्रजा सामंते खटिबे चाकर एमंत प्रकारे राज्य पालनर नीति।
ପାପ କଲେ ବୁଝିବେ ତା ନିଶ୍ଚୟ ଜନ୍ତୁପତି। ଏମନ୍ତ ବୋଲି ତାହାକୁ ଧାତା ଦେଲା ଦୀକ୍ଷା। ଚତୁର୍ମୁଖ ବ୍ରହ୍ମା ପୁଣ ହୋଇଲେ ସୁରକ୍ଷା। କେହି ପାଳିଲେ ବ୍ରହ୍ମାର ଉଚିତ ବଚନ। ମାୟାରେ ପଡ଼ି କେତେକ ହରାଇଲେ ଜ୍ଞାନ। ଆବରିଲେ କାମ କ୍ରୋଧ ଆଦି ମାୟା ମୋହ। ଦିବ୍ୟ ଜ୍ଞାନ ହରାଇଣ ବ୍ୟର୍ଥ କଲେ ଦେହ। ଦୈବ ମାୟାରେ ସର୍ବେ ହୋଇଲେ କାରେଣୀ। ଶୁଣ ହେ ସୁରଥ ରାଜା କଳ୍ପ ମୁନି ଭଣୀ। ଯାହା ତୁହି ପୁଚ୍ଛା କଲୁ ଶୁଣ ନୃପବର। ବ୍ରହ୍ମାଙ୍କୁ ତ ନ ମାନିଲେ ଯହୁଁ ଏ ସଂସାର। ତେଣୁ ରହି ସଂସାରକୁ ଧାତା କଲେ ନାଶ। ଜଗତ ଜନଙ୍କଟେ ଏହି ସବୁ ଦୋଷ। ଏମନ୍ତେ ପୁଛିଲେ ଯାହା ସୁରଥ ରାଜନ। ସଞ୍ଜୀବନୀ ପୁରର ତୁ ଯାବତ ବିଧାନ। ଆମ୍ଭ ଆଗେ ଏହା କହି ଥିଲେ ଯମଦୂତେ। ଠିକି ଠିକି କରି କହି ଦେଲୁ ଆମ୍ଭେ ତୋତେ। ସଂକ୍ଷେପୀ କହନ୍ତେ ସିନା ଅଟଇ ଦହନ। କହନ୍ତେ ଯେ ଅଗୋଚର ନ ହୋଇ ଲିଖନ। ତୁହି ଯାହା ପୁଚ୍ଛା କଲୁ ଶୁଣ ହୋ ନୃପତି। ଯମରାଜାଙ୍କ ମୁଖରୁ ଶୁଣିଲୁ ଯେ ରୀତି। ଯମଙ୍କ ପାଶରେ କାଳ ବିକାଳ ଏବେନି। ଆମ୍ଭଙ୍କୁ ବୋଇଲେ ଶୁଣ ଆହେ ମହାମୁନି। ଏହିଠାରେ ଆହେ ମୁନି ଥିବ ଠିଆ ହୋଇ। ଜନ୍ତୁପତିର ଛାମୁରେ ଜଣାଉ ଯେ ଯାଇ। ଏକୃତିହା ମହାରୁଷି ଥିବେ ତୁମ୍ଭ ସଙ୍ଗେ। ଏତେ ବୋଲି କରି ଦୂତେ ଚଳିଗଲେ ବେଗେ। କହନ୍ତି ମାର୍କଣ୍ଡ ଶୁଣ ସିନ୍ଧୁ ନରବର। କହିବା କୃତିହା ଋଷି ଦଣ୍ଡର ବିଚାର। ମାର୍କଣ୍ଡ ଋଷି ସେଠାରେ ବିଜେ କରିଛନ୍ତି। ମହାଦେବ ଦାସ ଏହା ଗୀତରେ କହନ୍ତି। ଯମରାଜା ଓ ମାର୍କଣ୍ଡ ଭେଟ କୃତିହା ମହାଋଷିଙ୍କର ମୁକ୍ତି ବିଚାର। କହନ୍ତି ମାର୍କଣ୍ଡ ଶୁଣ ସିନ୍ଧୁ ନରବର। କହିବା କୃତିହା ଋଷି ପାପର ବିଚାର। ଆସ୍ଥାନ ଉପରେ ଯାଇ ଯମର ଛାମୁରେ। କହନ୍ତି ଯେ କର ପତ୍ର ଯୋଡ଼ି ଦୁଇ ଚାରେ। ବୋଇଲେ ହେ ସାବଧାନେ ଶୁଣ ଜନ୍ତୁପତି। ମଞ୍ଚପୁରୁ ଆସିଲାକ ଆଜି ଏକ ଜ୍ୟୋତି। ଜାନକ ମହର୍ଷିଙ୍କର ଅଟଇ ସେ ସୁତ। ଇଚ୍ଛା ସୁଖେ ପ୍ରାଣ ତ୍ୟାଗ କଲା ତପବନ୍ତ। ବାଳୁତ କାଳେ ସେ ଏକ ବେଙ୍ଗ ଥିଲା ମାରି। ସେ ଦୋଷେ ହାକୁ ଆମ୍ଭେ ଆଣିଥିଲୁ ଧରି। ମାରକଣ୍ଡ ମହାରୁଷି ଦେଖି ତାକୁ ପଥେ। ରାଣ ପକାଇ ରୁହାଇ ବସି ଆମ୍ଭରଥେ। କୃତିହା ମହାରୁଷିଙ୍କ ବନ୍ଧନ ଫେଡ଼ିଣ। ରଥରେ ଘେନିଣ ତାକୁ ବସିଲେ ଆପଣ। ଆମ୍ଭଙ୍କୁ ବୋଇଲେ କିମ୍ପା ଋଷିଙ୍କୁ ଧଇଲ। ଏକଥା ତୁମ୍ଭର କଥା ଯମକୁ କହିଲ। ଜାଣିବା ତୁମ୍ଭର କଥା ଯମକୁ କହିଲେ। ଏତେ ବୋଲିଣ ଅଇଲେ ଋଷି ଆମ୍ଭ ତୁଲେ। ଆସ୍ଥାନ ତଳେ ଅଛନ୍ତି ସେହି ଉଭା ହୋଇ। ଆମ୍ଭେ ଅଇଲୁ ଛାମୁରେ ଜଣାଇବା ପାଇଁ।
ତାହା ଶୁଣି ଜନ୍ତୁପତି ଉଠିଲା ବହନ, ଚରଣରେ ଦୃଷ୍ଟିପାତି ତଳକୁ ବଦନ। ଦୂତଙ୍କୁ ସେ ଆଜ୍ଞା ଦେଲେ, ଯାଅ ବେଗ ହୋଇ ସେ ମାରକଣ୍ଡ ଋଷିଙ୍କୁ ଘେନି ଆସ ଯାଇ। ଚିତ୍ରଗୁପ୍ତକୁ ଚାହିଁ ବୋଲେ ଜନ୍ତୁପତି, ପାଛୋଟି ଯାଇଣ ତୁମ୍ଭେ ଆଣ ବ୍ରହ୍ମଜ୍ୟୋତି। ଜନ୍ତୁପତିର ବଚନେ ସେ ଚିତ୍ରଗୁପ୍ତେ, ଆମ୍ଭଙ୍କୁ ଭେଟିଲେ ଆସି ଦୂତଙ୍କ ସଙ୍ଗତେ। କହିଲେ କ ନମସ୍କାର କରି ମନ୍ତ୍ରୀ ଗଣେ, ଏ ଆସନ ଉପରକୁ ଆସିବା ପଣେ। ଆମ୍ଭଙ୍କୁ ପେଶିଲେ ଜନ୍ତୁପତି ତୁମ୍ଭ ପାଶ, ବୋଇଲେ ମୁନିଙ୍କୁ ଆସ୍ଥାନକୁ ଘେନି ଆସ। ଆସ୍ଥାନ ଉପରେ ଯମ ଛନ୍ତି ଉଭା ହୋଇ, ବହନ ହୋଇଣ ବିଜେ କରିବା ଗୋସାଇଁ। ପୁଣି ସୁପ୍ରସନ୍ନ ଆଜ୍ଞା ଦେଲୁ ସେ ଦୂତଙ୍କୁ, ଆସୁଛନ୍ତି ବୋଲି କହ ଯାଇ ତୁ ଯମକୁ। ଆମ୍ଭ ବୋଲ ଶୁଣି ମନ୍ତ୍ରୀ ଚଳିଲେ କବେଗେ, ଆସ୍ଥାନକୁ ଉଠି ଗଲୁ ଆମ୍ଭେ ସେହି ଲାଗେ। କୃତିହା ଋଷି ଦକ୍ଷିଣ ଭୁଜ ଆମ୍ଭେ ଧରି, ଆସ୍ଥାନ ପରେ ଦେଖିଲୁ ଜନ୍ତୁଙ୍କ ଇରି। ଦକ୍ଷିଣ କହିଲେ ପାତ୍ର ମନ୍ତ୍ରୀ ସେହି ଲାଗେ, ମାରକଣ୍ଡ ମହାଋଷି ବିଜେ କଲେ ଆଗେ। ଯେଉଁ ମହାଋଷି ଆଜି ହୋଇଲେ ନିଧନ, ସେ ଋଷି ଛାମୁରେ ଆସି କରନ୍ତି ଦର୍ଶନ। ଏ ବ୍ରହ୍ମ ଋଷିର ନାମ ଅଟଇ କୃତିହା, ବାଳୁତ କାଳରେ ପଶି ଗଲା ଜନ୍ତୁ ଦ୍ରୋହା। ସେ ଦୋଷେ ବାନ୍ଧିଲୁ ଆମ୍ଭେ ତାକୁ ରଥ ଦଣ୍ଡେ, ଦୟା କରି ଛଡ଼ାଇ ସେ ଦେଲେ ମାରକଣ୍ଡେ। ତୁମ୍ଭ ଛାମୁକୁ ଅଇଲୁ ସେ ଋଷିକୁ ଘେନି, ଏଥକୁ କି ଆଜ୍ଞା ହେବ କହ ନୃପମଣି। ଯମ ଶୁଣି ମାରକଣ୍ଡ ଋଷି ଆସିବାର, ମସ୍ତକ ଉପରେ ରଖି ଯୋଡ଼ିବେନି କର। ବୋଇଲେ ମୋ ନମସ୍କାର ମାର୍କଣ୍ଡ ଋଷିଙ୍କି, କେବଳ ଭାଗ୍ୟେ ବିଜୟ ମୋହର ତହିଁକି। କୃତାର୍ଥ ହେଲା ସଫଳ ଆଜି ମୋର ଦିନ, ପ୍ରତ୍ୟକ୍ଷରେ ଦେଖିଲି ଯେ ଦୃତି ନିରଞ୍ଜନ। ପବିତ୍ର ହୋଇଲା ମୋର ପୁତ୍ର ସଞ୍ଜୀବନୀ, ଅନେକ ଭାଗ୍ୟେ ଭେଟିଲି ମୁହିଁ ବ୍ରହ୍ମଜ୍ଞାନୀ। କେଉଁ କାର୍ଯ୍ୟ ଋଷି ମୋର ପୁରକୁ ଆଗତ, ବସି କରି ତାହା ମତେ କହ ତପବନ୍ତ। କୃଷ୍ଣାଜିନ ଛାଲ ଏକ ନେଇଦେଲେ ଦୂତ, ତାହା ମାଡ଼ି କରି ଆମ୍ଭେ ବସିଲୁ ଯୁକତ। ଜନ୍ତୁପତି ଯାଇ ତହୁଁ ବସିଲା ସ୍ଥାନେ, ଆସିଲେ ଚିତ୍ରଗୁପ୍ତ ସହ ସର୍ବଜନେ। କୃତିହା ମୁନି ଅଛନ୍ତି ତଳେ ଉଭା ହୋଇ, କେମନ୍ତେ ବସିବେ ତାଙ୍କୁ ରାଜା ଆଜ୍ଞା ନାହିଁ। ଶୁଣ ଆହେ ସିନ୍ଧୁ ରାଜା ବଦନ୍ତି ମାର୍କଣ୍ଡେ, ଏଥୁ ଅନନ୍ତରେ ଯାହା ଶୁଣ ଜ୍ଞାନ ଖଣ୍ଡେ। ଯମ ଆସ୍ଥାନେ ଆସନ ପାଇ ଆମ୍ଭେ ବସି, ପ୍ରଥମେ ଉଚିତ ବାକ୍ୟେ ଯମକୁ ସମ୍ଭାଷି। ବୋଇଲୁ ହେ ଜନ୍ତୁପତି ଶୁଭ ହେଉ ତୋତେ, ରାଜଧର୍ମ ଶ୍ରୀପାପତ ହେଉଥାଉ ନିତ୍ୟେ। ଯାବତ କଥା ତୋହର କୁଶଳ ତ ରାଜା,
कुटुंब भंडार बंधु धन जन प्रजा मंत्री अमात्य जे रथ गज आउ अश्व सैन बल पदाति आबरत देश दूतଙ୍କୁ तोर आयत हुअन्तिटी जीवे तोते प्रीति पणे रही ठान्तिटी देवे पाप पुण्य दुई कथा बुझटिकी भले कोप न कर ना किछि मंत्री कहिले अति निर्दय चित्त नही बुटी बाबू सकल वार्ता सुलभ कह तोर सबू जंतुपति कहिले हे शुण महामुनि सकल कुशल तुम्भ पाद रेणु घेनी तुम्भे केउ कार्ये विजे कल संजीवनी से कथा कहिबाग मते ब्रह्ममुनि जम बोले शुण आंबे बंधन प्रकाशी शुण तु ही जंतुनाथ दिवाकर शिशी तु ही जेणु महाराजा जंतुंक ईश्वर करता पुरुष तु ही हर्ता नाश कर बिहि बिहि पुरुष तु जाणु सर्वविधि तोहर नाम गोटिक संसारे प्रसिद्धि तु ही जे प्राणी की करू जातक अंतक तोह ठारे बल नाही संसारे केटेक बहुत दूर बारता मिलई तो पासे जगत जाक बांधी तू पारु काल पासे सत्यरे तू आत जात करुए संसार जेसने कूल कुन लंघई सागर से ही मती चिंता तोते लागे जगतर धर्मंक नंदन तु ही ज्ञानींकर बर एतोहर महिमा जे शुणी करी बाबा निरत विचारु थाऊ केमंते देखिबा तहीं कि विधाता पुणी लिहिला घटण मंच पुरे छाड़िले जति आदि प्राण जानुक महाऋषिर अटे तनय कृतिहा नामरे हु पुण्य धर्ममय 14 मनु पर्यन्ते काटिला काल इच्छा सुखे प्राण त्याग कला तपशील स्वर्ग कुए जाऊ जाऊ धइले तो दूते काल पास हस्ते घेनी बांधिले तुरीते संजीवनी पुर कुसे घेनी आसु आसु आतंके स्मरिले सुर मुनि सहस्रांशु आंभे बसिथिलु एही आदित्य रथरे पुराण जे कहुथिल तो पिता छामुरे एकृतिहा महाऋषि स्मरिला कजहूँ आंभंकु से दिवाकर पेशी देले तहूँ ताहांको बोले अइलु आंभे बेग होई काल पुरुषंकु शून्ये भेटिलु से जाई दूतंकु तोर मागिलु मुनिंकर दोष कदाचिते न देले निर्दय पुरुष रागी बंधन फेड़िलु आंभे जहूँ बळे तुम्भ छामु कुइलु होई एक मेले तू एबे ऋषिर पाप पुण्य को विचार
ଯେତେ ଦୋଷ ଥିଲେ ଆମ୍ଭ ଯୋଗୁଁ କ୍ଷମା କର। ପିତା ମଧ୍ୟ ତୋର କହି ଅଛନ୍ତି ଯେ ତୋତେ, ଏ ଋଷିର ନ ଘେନିବ ଦୋଷ ଜନ୍ତୁ ନାଥେ। ଶୁଣ ହୋ ସୁରଥ ରାଜା କହନ୍ତି ମହର୍ଷି, ଏହା ଶୁଣି କହିଲା କ ଦିବାକର ଶିଶି। ଯେ ବଣ ବାର୍ତ୍ତା କହିଲ ଆହେ ମାର କଣ୍ଡେ, ମନ୍ତ୍ରୀ କି ପୁଛେ ରହିବା ହେଉ ଏଥେ ଦଣ୍ଡେ। କହ ହେ ଚିତ୍ରଗୁପ୍ତ ଏ ଋଷିର ଧର୍ମ, କେତେକ ପୁଣ୍ୟ ଏହାର କେତେ ପାପ କର୍ମ। ରାଜାର ବାକ୍ୟ କହନ୍ତି ଏ ଚିତ୍ରଗୁପ୍ତ, ଶୁଣ ସାବଧାନେ ଆହେ ଦିବାକର ସୁତ। ସୁନିର୍ମଳ ନିରାକାର ବୋଲି ଏକ ମନୁ, ତାହାର ନନ୍ଦନ ହୋଇ ଲାଖ ଯମଧେନୁ। ସେହି ଯମଧେନୁ ଋଷି ବହୁ ତପ କରି, ଧାତା ପଣେ ପାଇଲା କ ଯୁଗ ଲକ୍ଷ 4। କାଳେ ସେ ବିଧାତା ପୁଣି ହୋଇଲେ ଅନ୍ତର, ଜୈମିନୀ ନାମରେ ହେଲା ତାହାଙ୍କ କୁମର। ସେହି ଜୈମିନୀ ସମୟେ ଇନ୍ଦ୍ରପଦ ଘେନି, 110 ଗଣ୍ଡା ଯୁଗ ପାଳିଲେ ମେଦିନୀ। କାଳେ ଶକ୍ରରାୟ ଇନ୍ଦ୍ର ପଦକୁ ପେଖି, ଘେନିଲା ସମ୍ପୂର୍ଣ୍ଣ ଦୀକ୍ଷା ଧର୍ମ ଭାବ ଲେଖି। ସେହି ଜୈମିନୀ ନନ୍ଦନ ନାମ ଯଦୁମାଳା, ଜାନୁ କରୁଷି ବୋଲିଣ ତାହାଙ୍କର ବାଳା। ସେ ଜାନୁ କରୁଷି ପୁଣି ମହାପୁଣ୍ୟମୟ, ଏ କୃତିହା ମହାଋଷି ତାହାଙ୍କ ତନୟ। ସୁଧର୍ମା ସାଧବୀ ବୋଲି ଏହାଙ୍କର ମାତ, କୃତିହା ବଚନେହୁ ହୋଇଲେ କଜାତ। ତେଣୁ ଏହି ଋଷି ନାମ କୃତିହା ଯେ ହୋଇ, 7 ବରଷର ପୁଣି ହୋଇଥିଲା ଏହି। କୌତୁକେ ବୁଲଇ ଯେ ବାଳୁତଙ୍କ ମେଳେ, କୃତିହା ବନ ମଧ୍ୟରେ ଭାର୍ଗବୀର କୂଳେ। ମଣ୍ଡୁକ ଏକ ଗୋଟିଏ ନଦୀରୁ ଧଇଲା, ଗୁଳୁଚି ନଈ ଖଣ୍ଡକେ ତାହାକୁ ବାନ୍ଧିଲା। ଶରଧା କରିଣ ଫାସ ଲଗାଇଲା ବେକେ, ଅରଖ ବୃକ୍ଷ ଡାଳରେ ବାନ୍ଧିଲା କୌତୁକେ। ଯତନ କରି ଉତିତ ସ୍ନାନ କରି ଗଲା, ସେ ମଣ୍ଡୁକ ଜୀବ ଗୋଟି କାପ ପକ୍ଷୀ ନେଲା। ସେ ଜୀବ ହତ୍ୟାରେ ହୋଇଲା କାରେଣୀ, ଏଥକୁ ପାଞ୍ଜିରେ ମୁହିଁ ଲେଖିଅଛି ଜାଣି। ଏହା ବ୍ୟତିରେକେ ୟାର ନାହିଁ ଆନ ପାପ, ଶୁଣିଲ ତ ସାବଧାନେ କହିଲୁ ସ୍ୱରୂପ। 14 ମନୁ ଯାଏ ହେ ବହୁ ତପ କରି, କାଳ ସମାପତେ ଓଇ ଲାକ ଏହୁ ପୁରୀ। ଏଥକୁ ଆସିଅଛନ୍ତି ମାରକଣ୍ଡ ଦ୍ୱିଜ, ଯାହା ଇଚ୍ଛା ନିବାରିଣ କହ ମହାରାଜ। ଜନ୍ତୁପତି ବୋଇଲେ ହେଲେ ଦୋଷକାରୀ, ଅଦୋଷୀ ଜୀବକୁ ଯେଣୁ ଛନ୍ତି ନାଶ କରି। ଆବର ବିଶେଷ ତହିଁ ଉପୁଜିଲା ଜୀବ, ତହିଁର ଶାସ୍ତି ତହିଁ ନିଶ୍ଚୟ ପାଇବ। ପୁଣ୍ୟ ଯେବେ କରିଅଛି ଭୁଞ୍ଜିବ ଯେ ପଛେ, କଲାର କୃତ୍ୟକୁ ଏ ଯେ
ପାଇବ ପ୍ରତ୍ୟକ୍ଷେ। ମାର୍କଣ୍ଡ ଋଷି ଅଇଲେ ଯେବେ ଏଥିପାଇଁ, ପାପ ପୁଣ୍ୟ ବିଚାର ହେ ଉଚିତ ଅଟଇ। ଯେ ଯାହା ଅରଜି ଥାଇ ଭୁଞ୍ଜିବ ସେ ତାହା, ଏକଥାକୁ କାହାକୁ କେ ନହି ବଟି ସାହା। ଆହୁରି କଥାଏ ପୁଣି ଲିହିଛି ପୁରାଣେ, ଯେହୁ ତାହାର ନିମନ୍ତେ କହେ ପ୍ରିୟପଣେ। କେହୁ ଯଦ୍ୟପି ତାହାର ଆବରଇ ଦୁଃଖ, ତେବେ ସିନା ପ୍ରୀତିପଣ ରହିବ ପ୍ରତ୍ୟକ୍ଷ। ଏପରି କଥା ହନ୍ତେ ଗତାନନ୍ଦପୁରେ, ଶୂଦ୍ରେକ ସଙ୍ଗ ହୋଇଲା ରଜକ ସଙ୍ଗରେ। ଶୂଦ୍ରର ନାମ କେଶବ, ଧୋବା ନାମ ହୀର, ଅତ୍ୟନ୍ତ ପ୍ରୀତି ହେଲେ ସେହି ବେନି ବୀର। ମୈତ୍ର ଭାବେ ରହିଲେ ସେହି ବେନି ଜଣେ, କେହି କାହାକୁ ହିଁ ପୁଣି ନ ଛାଡ଼ନ୍ତି କ୍ଷଣେ। ଅନବରତରେ ଦୁହେଁ ହୋଇଥାନ୍ତି ସଙ୍ଗ, ଥୋକାଏ ଦିନେ ଲଭିଲା ଶୂଦ୍ର ମୃତ୍ୟୁ ଯୋଗ। ଆଣନ୍ତେ କାଳ ବିକାଳ ତାକୁ ସଞ୍ଜୀବନୀ, ମିଳିଲେନି ପ୍ରହିବନ ପାଶେ ତାକୁ ଘେନି। ସେବନର ପୂର୍ବ ଭାଗେ ଅଛି ଏକ ଶୂଳ, ଅତି ତୀକ୍ଷ୍ଣ ହୋଇ ମନ ବଳିନ ବିଶାଳ। 18 ହାତ ଉତ୍ସର୍ଗ ସେହି ଶୂଳ କାଠ, ବଳିନ ତା ଶିଖା ଖଣ୍ଡ ତଳ ଅଛି ଆଣ୍ଟ। ଅତି ଦମ୍ଭେ ଶୂଳ ତହିଁ ହୋଇଅଛି ପୋତା, ତା ଦେଖି ଦୂତକୁ ଶୂଦ୍ର ପୁଛିଲା ବାରତା। ଏ ଶୂଳ କିମ୍ପାଇଁ ପୋତା ହୋଇଅଛି ପଥେ, କାହାକୁ ଆଣି କରିକେ ବସାଇବ ଏଥେ। ଦୂତ ବୋଇଲା ପୁଛିଲ ଯେ ବଣ ଉତ୍ତର, ତହିଁର ତଦନ୍ତ ତୋତେ କହିବା ହେ ନର। ଯେଉଁ ଗ୍ରାମରୁ ଆଣିଲୁ ଆମ୍ଭେ ତୋତେ ଆଜ, ହୀରା ଧନ ନାମେ ତହିଁ ରଜକ ତନୁଜ। ସେହୁ ବାଳକ କାଳରେ ଖେଳ କୁତୁହଳେ, ଝିଣ୍ଟିକା ଗୋଟିଏ ନେଇ ବସାଇଲା ଶୂଳେ। ଗ୍ରହିଲା କଣ୍ଟା ଗୋଟାକେ ଶୂଳି ତାକୁ ଦେଲା, ପତଙ୍ଗ ଜୀବ ଗୋଟିକ ପ୍ରାଣ ତ୍ୟାଗ କଲା। ଅଦୋଷରେ ରଜକ ଯେ କଲା ଜନ୍ତୁ ହତ୍ୟା, ସେଦିନ ରାତିରେ ଆମ୍ଭେ ପାଇଲୁ ବାରତା। ତାହା ବିସ୍ମରଣ ହେବ ଆମ୍ଭ ମନୁ ବୋଲି, କରଣଙ୍କ ଆଜ୍ଞାରେ ଶୂଳକୁ ପୋତିଲି। ଆବର ବେନି ମାସେ ସେ ରଜକ ମରିବ, ମାସେ ପର୍ଯ୍ୟନ୍ତେ ହି ଶୂଳିରେ ବସିବ। ତାହା ଶୁଣିଣ ଯେ ଶୂଦ୍ର ବହୁ ଶୋକ କଲା, ବେନିକର ଯୋଡ଼ି କରି ଦୂତଙ୍କୁ ବୋଇଲା। ବୋଇଲା ହେ ସାବଧାନେ ଶୁଣି ମା ଗୋସାଇଁ, ସେହୁ ରଜକ ମୋହର ମୈତ୍ର ଅଟଇ। ଭିନ୍ନ ଆତ୍ମା କେବେ ନୋହୁଁ ଆମ୍ଭେ ଦୁଇ ମିତ୍ରେ, ପ୍ରୀତି ଛଡ଼ାଇ ଆଣିଲ ତୁମ୍ଭେ ବାନ୍ଧି ମୋତେ। ନୀତି ପ୍ରତି ବିବାରିଣ ଥାଉ ଆମ୍ଭେ ବେନି, ଏକା ବେଳ করে ଯିବା ପୁର ସଞ୍ଜୀବନୀ। କେବଳ ପାପରେ ସେହୁ ହୋଇଲା ରଜକ, ସଦାଜ୍ଞାନୀ ପ୍ରାଣୀ ସେହି ଅତ୍ୟନ୍ତ ବିବେକ।
ମୋହର ଜାଣନ୍ତେ ତାର କିଛି ନାହିଁ ଦୋଷ। ଦୁଇ ମିତ୍ର ଆମ୍ଭେ କରିଥିଲୁ ଏ ବିଶ୍ୱାସ। ସେ ଯଦ୍ୟପି ଜନ୍ତୁ ବଧ କରିଛି ଅଜ୍ଞାନେ, ଏତେ କଷ୍ଟ ପାଇବ ସେ ଆସି ଏହି ସ୍ଥାନେ। ମିତ୍ର କଷ୍ଟ ବ୍ୟଥା ଜ ହୋଇଲା କମତେ, ମିତ୍ର ଆସିବା ଯାଏ ମୁଁ ବସିଥିବି ଏଥେ। ଦୁଇ ମିତ୍ର ସଙ୍ଗ ହୋଇ ଯିବୁ ଏକାବେଳେ, ତାହା ବୋଲ ଶୁଣି ଦୂତେ ସନମତ କଲେ। ସେ ଦୋଷୀ ବାପୁଡ଼ାକୁ ଶୂଳେ ବସାଇଲେ, ମିତ୍ର ନିଶାରେ ଶୂଦ୍ର ବସିଲା କଶୂଳେ। ଏଥି ଉତ୍ତାରୁ ଶୁଣି ମା ହେଉ ତପଶୀଳ, ଆବର ଘଟିଲା କଥା ଏକ କୁତୂହଳ। ଜଗତାନନ୍ଦପୁରରେ ହୋମ ନାମେ ତେଲି, ଆୟୁଷ ଥାଉ ଅଇଲା ଅଣହୁଡ଼ା ବୋଲି। ସେହି ଶୂଦ୍ର କଥାକୁ ସେ ପଥେ ଦେଖି ଗଲା, ସେ କଥାକୁ ହୀରା ଧୋବା ଆଗରେ କହିଲା। ମିତ୍ର କଷ୍ଟ ଶୁଣିନ ସେ ଧୋବା ହୀରାଧର, ଅନଳରେ ଝାସ ଦେଇ ଛାଡ଼ିଲା ଶରୀର। ପୁଷ୍ପକ ଆରୋହୀଣ ସେ ଅନ୍ତରୀକ୍ଷେ ଗଲା, ମିତ୍ରଙ୍କୁ ଘେନି ନ ଯାଇ ସ୍ୱର୍ଗରେ ବସିଲା। କହନ୍ତି ଯମ ଦେବତା ଶୁଣ ମହାଯତି, ସତ୍ୟବନ୍ତ ପ୍ରାଣୀମାନେ ଲଭନ୍ତି ସ୍ୱର୍ଗତି। ପ୍ରାଣୀମାନଙ୍କର ସତ୍ୟ ଅଟେ ତପରାଜା, ସତ୍ୟ ହାନି ଲୋକମାନେ ସଂସାରେ ଅପୂଜା। ସତ୍ୟ ପାଳିଲେ ଯେ ସେହି ଧୋତା ଶୂଦ୍ର ବେନି, ବସିଲେ କ ସ୍ୱର୍ଗପୁରେ ଦେବଦେହ ଘେନି। କୃତିହାର ସିଂଙ୍କ ପାଇଁ ଆପଣ କହୁଛ, ଏହାର ପାପକୁ କେହୁ ହେବ ସମକଛ। ପୁଣ୍ୟ କଲେ ଯେ ପାତକ କେବେ ନୁହେଁ କ୍ଷୟେ, ଅବଶ୍ୟ ପାପ ପୁଣ୍ୟକୁ ଭୋଗ କର ଦେହେ। ଶରୀର ଦୁଃଖ ପାଇଲେ ପାପ କ୍ଷୟ ଯାଇ, ଦୁଃଖ ଭୋଗ ପାଇଲେ ଯେ ପୁଣ୍ୟ ହତ ହୋଇ। ଯାହାକି ସେ ପ୍ରଜାପତି କରିଛି ଲିଖନ, କାହାର ବଳରେ କରି ପାରିବ ତାନ। ଆବର ଦୈବ ପୁଣି ଲିହିଛି କଥାଏ, ଜୀବନ ପ୍ରାୟଶ୍ଚିତରେ ଯେଉଁ ପାପ କ୍ଷୟେ। ପୁରାଣ ବିଧାନରେ ତ କଲେ ପ୍ରାୟଶ୍ଚିତ, ଅବଶ୍ୟ ସେ ପାପେ ସେହୁ ହୋଇବ ଯେ ହତ। ନୋହିଲେ ଶରୀର ଭୋଗ କରଇ ସେ ପାପ, କେବେ ହେଁ କ୍ଷୟ ନ ପାଇ ଯେତେ କଲେ ତପ। ଶୁଣ ହୋ ସୁରଥ ରାଜା କଳ୍ପପତି ଭଣୀ, କୃତାନ୍ତ ମୁଖରୁ ଆମ୍ଭେ ଏସନକ ଶୁଣି। ଆମ୍ଭର ମନ ହୋଇଲା ଅତ୍ୟନ୍ତ ବିରସ, ଭଣଇ ଯେ ପୁଣ୍ୟ ଧନୀ ମହାଦେବ ଦାସ।